ଆଜି ସପ୍ତପୁରୀ ଅମାବାସ୍ୟା ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ। ଆଜିର ଏହି ଅମାବାସ୍ୟା ତିଥିରେ ଓଡ଼ିଆ ଜାତିର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଠାକରେ ସପ୍ତପୁରୀ ଭୋଗ ଲାଗି ହୋଇଥାଏ। ଆଜି ଠାକୁରଙ୍କ ଅବକାଶ ନୀତି ସରିବା ପରେ ଠାକୁରଙ୍କୁ ବେଶ କରାଯିବ। ଗମ୍ଭୀରାରେ ପାଣି ପଡ଼ି ଟେରା ବନ୍ଧାଯିବା ପରେ ସକାଳ ଧୂପ ସହ ସାତ ପୁରୀ ଭୋଗ ରୋଷଘରୁ ଆସିବା ପରେ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିବେ। ଗତକାଲି ମା ଅଲାମ ଚଣ୍ଡୀଙ୍କ ମନ୍ଦିରରୁ ସପ୍ତପୁରୀ ଭୋଗ ପାଇଁ ଆବଶ୍ୟକ ତାଡ଼ ଶ୍ରୀମନ୍ଦିରରେ ପହଞ୍ଚି ଚତୁଃପାର୍ଶ୍ୱ ବୁଲି ତାଡ଼ଗୁଡ଼ିକୁ ରୋଷ ବେହେଣରେ ରଖାଯାଇଥିଲା। ତେବେ ସନ୍ଧ୍ୟା ଧୂପ ସରିବା ପରେ ପୂଜା ପଣ୍ଡା ସାମନ୍ତ ଶ୍ରୀଅଙ୍କରୁ ଆଜ୍ଞାମାଳ ନେଇ ଏକ ପଟୁଆରରେ ଶ୍ରୀମନ୍ଦିର ବାହାରେ ଥିବା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇଥିଲେ। ଆଜି ହେଉଛି ଭାଦ୍ର ମାସ ଅମାବାସ୍ୟା ତିଥି। ଆଜିର ଏ ପବିତ୍ର ତିଥିକୁ ସପ୍ତପୁରୀ ଅମାବାସ୍ୟା ବୋଲି କୁହାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ସାତ ପୁର ବିଶିଷ୍ଟ ବହୁବିଧ ପିଷ୍ଟକ ଭଗବାନଙ୍କୁ ଲାଗି କରାଯାଇଥାଏ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ ସେତେବେଳେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଗୋଟିଏ ଆଜ୍ଞାମାଳ ଦକ୍ଷିଣକାଳୀଙ୍କ ପାଖକୁ ଯାଏ ଏବଂ ସେଠାରୁ ଗୋଟିଏ ଆଜ୍ଞାମାଳ ଆସି ରୋଷ ଘରେ ଅବସ୍ଥାପିତ ହୋଇଥାଏ। ସାତପୁରୀ ଅମାବାସ୍ୟା ଦିନ ଅର୍ଥାତ୍ ଆଜି ମହାପ୍ରଭୁଙ୍କର ଯେତେବେଳେ ସକାଳର ମଙ୍ଗଳ ଆଳତୀ ଅବକାଶ ବଢ଼ି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସରେ ତାପରେ ରୋଷରେ ପ୍ରସ୍ତୁତ ହୋଇଥିବା ସାତପୁରୀ ପିଠା, ଏଇ ଯେଉଁ ଚାରୋଟି ତାଳ ଆଣିଥିଲେ ସେଥିରୁ ତିନୋଟି ତାଳରେ ପିଠା ପ୍ରସ୍ତୁତ କରାଯାଏ। ବହୁ ମହାପ୍ରଭୁଙ୍କର ସକାଳ ଧୂପ ଭୋଗରେ ଏହି ପିଷ୍ଟକ ଗୁଡ଼ିକୁ ଘଣ୍ଟ ଛତା କାହାଳୀ ସହିତ ଅଣାଯାଏ ଏବଂ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ।